ପଡୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଖୋଲୁଛି ପର୍ଯ୍ୟାୟକ୍ରମେ ଗେଟ୍ ହୀରାକୁଦରୁ ଆଜି 28 ଟି ଗେଟ୍ ଖୋଲା ଯାଇଥିବା ବେଳେ ସମ୍ବଲପୁର ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ ହୋଇଯାଇଛି ସମ୍ବଲପୁରରୁ ସୁବର୍ଣ୍ଣପୁର ରାସ୍ତାରେ ଥିବା ମାଲତୀ ଗୁଣେପୁର ବ୍ରିଜ୍ ଉପରେ ଗତକାଲି ରାତିଠାରୁ 6 ଫୁଟର ପାଣି ପ୍ରଭାବିତ ହେଉଛି ଅଧିକ ଗେଟ୍ ଖୋଲାଥିବା ଯୋଗୁଁ ମହାନଦୀ ପାଣି ଭିତରେ ପଶୁଛି ଯାହାଫଳରେ ଯାତାୟତ ଠପ୍ ହୋଇପଡ଼ିଛି ସେପଟେ ତଳିଆ ଅଞ୍ଚଳକୁ ପାଣି ପଶିବା ଆଶଙ୍କା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ 32ଟି ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ 2ଟି ସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି ଏଥିପାଇଁ ଖାଦ୍ୟପେୟ ବିଜୁଳି ସ୍ୱାସ୍ଥ୍ୟ ସେବା ପ୍ରସ୍ତୁତ କରାଯାଇଛି ତେବେ ହୀରାକୁଦ ଡ୍ୟାମ୍ରୁ ଆହୁରି ଅଧିକ ଗେଟ୍ ଖୋଲାଗଲେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ ଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି ତେବେ ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 628.65 ଘନଫୁଟ ରହିଛି ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 520,457 କ୍ୟୁସେକ୍ ଜଳ ପ୍ରବେଶ କରୁଛି ସେହିପରି 28ଟି ଗେଟ୍ ଯୋଗେ ସେକେଣ୍ଡ ପ୍ରତି 480,692 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ମିଳିଛି ଆମେ ଆଶା କରୁଛୁ 28ଟାରେ ହିଁ କାମ ହୋଇଯିବ କିନ୍ତୁ ଯଦି ଉପର ମୁଣ୍ଡରୁ ଅଧିକ ଇନ୍ଫ୍ଲୋ ଆସେ ତାହେଲେ ଆମେ ପୁନର୍ ବିଚାର କରିବୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ଆଗୁଆ ଅବଗତ କରାଯାଇଛି ସେ ଗତକାଲି ଠାରୁ ବି ତାଙ୍କର ଟିମ୍ ସହିତ ସଜାଗ ଅଛନ୍ତି ଆଜି ବି ସଜାଗ ହୋଇଗଲେଣି ଆଉ ଆମର ୱାଟର ରିସୋର୍ସର ସବୁ ଅଫିସରମାନେ ସେ ବିଭିନ୍ନ ଯେଉଁ ସ୍ଲୁଇସ୍ ଗେଟ୍ ଯେଉଁ ମାଧ୍ୟମରେ ବ୍ୟାକ୍ ୱାଟର ହେବାର ସମ୍ଭାବନା ଅଛି ତାକୁ ଜଗିଛନ୍ତି କିଛି ସ୍ଲୁଇସ୍ ଗେଟ୍ ଆମର ଡାଉନ୍ କରାଗଲାଣି ସମ୍ବଲପୁର ମ୍ୟୁନିସିପାଲ୍ କର୍ପୋରେସନ ଏରିଆରେ ସେମିତି କିଛି ଅସୁବିଧା ହେବ ନାହିଁ ଯେହେତୁ ଆମେ କାଲିଠୁ ପୁରା ପ୍ରିପେୟାର୍ଡନେସ୍ରେ ଅଛୁ ଆମର ଯେଉଁ 32ଟା ଆମର ଟେମ୍ପୋରାରୀ ରିଲିଫ୍ ସେଣ୍ଟର ଅଛି ସେଟାକୁ ଆମେ ପୁରା ଆକ୍ଟିଭେଟ୍ କରିଦେଇଛୁ ତଥା ଆମର 2ଟା ଯେଉଁ ମଲ୍ଟିପର୍ପସ୍ ଫ୍ଲଡ୍ ସେଲ୍ଟର ଅଛି ସେଇଟାକୁ ବି ଆମେ ଫୁଲି ରେଡ଼ି କରିଦେଇଛୁ ତ କିଛି ଏମିତି ଅସୁବିଧା ହେଇନାହିଁ ଏପର୍ଯ୍ୟନ୍ତ ଆଉ ଯଦି ଇନକେସ୍ ଯଦି ଆଉ ବି ଗେଟ୍ ଖୋଲାଯିବ ବି ଆମେ ପୁରା ପ୍ରସ୍ତୁତିରେ ଅଛୁ ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ ଓଡ଼ିଶା ଭାସ୍କର ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ ପରିଚୟ ଟେଷ୍ଟ କା ନୟା ପହିଚାନ୍।